ତୁ ଶୁଣୁ ଯେମିତି ଯୋଉଟା ହବ ପୁଅ ସେମିତି ହେ, ଏତେ ଚାଲାକ ହେଲେ ଭଲ କି ଆଉ? ଶିଖିଲି ବୁଝିପାରିଲୁ? କାଠାରୁ ଆପଣଙ୍କ ଠାରୁ ନା। ମୋଠୁ ଶିଖିଲି ତ। ହଁ ମୋ ସାଇନ ରେ ଦରମା ପାଉଛି ଜାଣିଛୁ ତ? ଆପଣ ସାଇନ ରେ ଆଁ ଆପଣଙ୍କ ସାଇନ ରେ ଦରମା ପାଉଛି? ମୋ ସାଇନ ରେ ଦରମା ପାଉଛି ଜାଣିଛୁ ନା ଜାଣିନୁ? କଣ ମାଗଣାରେ ମିଳୁଛି ନା? ଆଁ ମାଗଣାରେ ମିଳୁଛି ଆଜ୍ଞା। ବାସ ତୁ ଯୋଉ ଟୋଟାଲ ହିସାବ ହେଇଥିଲା, ଟୋଟାଲ କେତେ ଟଙ୍କା ଦେଇଥିଲୁ ମତେ? 10,000 ଚନ୍ଦ୍ରନ ହାତରେ ପଠେଇଥିଲୁ 8,000। ଆଜ୍ଞା 18,000 ଟଙ୍କା। ଆଜ୍ଞା ହଉ। ସେ ଯୋଉ ପିଲା କହୁଥିଲା ନବା ପାଇଁ, ସେ ତ ନବନି, ମନା କରିଦେଲା ହେଲା। ଆଜ୍ଞା ସେ ମନା କରୁଛି ନବା ପାଇଁ। ମୁଁ ତତେ 2,000 ଟଙ୍କା, ଆଉ ତୋର ବାକି ରହିଲା 2,000 ଟଙ୍କା ଆଜ୍ଞା ହେଲା। ଆଜ୍ଞା ମୁଁ ଦେଖୁଛି ଯଦି ମାସରେ କେବେ ସୁବିଧା ହବ କି କଣ, ଯଦି ସୁବିଧା ହେଲା ମୁଁ ତତେ 2,000 ଟଙ୍କା ଦେଇଦେବି ଆଉ ଆଜ୍ଞା ହେଲା। ଆଜ୍ଞା ଆଉ ରବି କି ମନା କରିଦେଇଛି, ତୋ ପାଖକୁ ଫୋନ ଫାନ କରିବନି ସେ ଆଉ ଆଜ୍ଞା ହେଲା। ତା ପଇସା ତାକୁ ଛିଡି ଯାଇଛି। ସିଏ ତତେ କେବେ ଯେବେ ବି ଫୋନ କରେଇ କଣ କର, ତୁ କହିବୁ ସାରଙ୍କୁ କହିଦବୁ, ସାର ରଖିକି ଯାହା କରିବେ ବୋଲି ହେଲା। ଆଜ୍ଞା ଆଉ ସେ ଯୋଉଟା ସାଇନ କରିକି ଯୋଉଟା ଥୁଆ ହେଇଥିଲା, ସେଟା ମୋ ପାଖରେ ଥିଲା ନା ତତେ ଦେଇ ଦେଇଥିଲି ମୁଁ? ମୁଁ ଦେଇ ଦେଇଥିଲି, ଆପଣଙ୍କୁ ନେଇଯାଇଥିଲେ ବା। ମତେ ଦେଇ ଦେଇଥିଲୁ? ହୁଁ ହଉ। ପଇସା ଟା ଆସିଲା ଟିକେ କହିକି ନେଇଥିଲେ ହେଇନଥାନ୍ତା କି, ସାର୍ ମୋର ଦରକାର ଅଛି କଣ ଅଛି? ଆଁ ସେଇ କଥା ତ ମୁଁ ତମକୁ ଆପଣଙ୍କୁ ଆଗରୁ କହୁଛି। ଗେଟ କାମ ହେଲା, ଆପଣ ମାନେ ଇଏ କଲେ, ଦେଖିଲା ବେଳକୁ ତୁ ଆପଣ ଜାଣିଥିଲେ ଗୋଟେ ଭାବି ପାଇଲୁନୁ କି ସାର୍ ଗେଟ୍ କାମ ହେଲା, ମୁଁ ନା ପଇସା ଖାଇଦେଲି ବୋଲି ଭାବିଲୁ? ଆଁ ଆପଣ ସେଇଆ କଲେନି କଣ, ମୁଁ ପଛରେ ଜାଣିଲି ନା। ତୁ ପଛରେ ତୁ କେମିତି ଜାଣିଲୁ ଗେଟ୍ କାମ ଏତେ ପଇସା ହେଇଗଲା ବୋଲି? ଆଁ ଟଙ୍କା ଟା ହଉ ହେଇଛି ନା ନାଇଁ, ଆସିଛି ନା ନାଇଁ? ତତେ ଯେତିକି ପଇସା ଦେଇଛି, ତତେ ସେଥିରେ ତୋର 2,000 ଅଛି ନା ନାଇଁ କହୁନୁ? ମୋର 2,000 ବାହାରିଛି ତା ଦେହରୁ। ତୁ ଯୋଉ ପରେ ନେଲୁ ପଇସା ଯେତିକି, ତୋର 500, ପୁଣି ଖାଇବା ଖର୍ଚ୍ଚ 300, 800, ଗାଡିରେ ପକେଇବାକୁ ମୁଁ 300। ମୁଁ ଖାଇବାକୁ ନେଇଥିଲି ନା ମିସ୍ତ୍ରୀ ଖାଇଲା? ତୁ ତ ମତେ କହିଲୁ ସାର୍ 1,500 ଟଙ୍କା ସିଏ ନବ ଓଲ୍ଡିଂ ପାଇଁ ନା, କହିଥିଲୁ ନା ନାଇଁ? ହଁ ଆଉ ତାହେଲେ 1,500 ପରେ ତୁ ଆହୁରି 600 ଟଙ୍କା ନେଲୁ ନା। ଆଉ ରଡ ଆସିନଥାନ୍ତା? ରଡ ର 500 ତାକୁ ଟଙ୍କା ନେଇଛୁ। ତୀର ହେଲା। ତା ପାଇଁ 500 ଟଙ୍କା ଏକ୍ସଟ୍ରା ନେଇଛୁ। ମୁଁ କେତେ ଟଙ୍କା ଟୋଟାଲ ନେଇଛି ସାର୍? 4,000 କେତେ ଖାତାରେ ଯଦି ଲେଖା ହେଇଛି ଦେଖିବୁ। ହୁଁ 4,000 କେତେ ଟଙ୍କା, 800 ନା ଏମିତି କେତେ। 350 ଟଙ୍କାର ମୁଁ ଆଣିଥିଲି, ସେ ଯୋଉ ଗୋଲ ଗୋଲ ଯୋଉ ଫୁଲ ଗୁଡାକ। ବାକି ଜିନିଷ ତୁ ଆଣିଥିଲୁ, ଆଣିନଥିଲୁ ନା? ମୁଁ କେବଳ ଗୋଲ ଗୁଡାକ ଆଣିଥିଲି। ପୁଣି ସେଇଟା ଆଣିଥିଲୁ, ଆଉଥରେ ପଇସା ଦେଇଥିଲି, କଣ ସେଇଟା 300 କେତେ ଟଙ୍କା, ଯୋଉଟା ଓଲ୍ଡିଂ ରଡ୍ ଟା, ସେଇଟା ଏକ୍ସଟ୍ରା ନା ନାଇଁ? ଓଲ୍ଡିଂ ରଡ୍ ଗୋଟେ ପ୍ୟାକେଟ ଆଣିଥିଲୁ ନା ନାଇଁ? ପୁଣି ସେଇଟା ସେଥିରେ ପୁଣି ଲେଖା ହେଇନି। ଆଣିଥିଲୁ ନା ଆଣିନଥିଲୁ କହୁନୁ? ନାଇଁ ଗେଟ୍ ପଇସା ରୁ ସାର୍ ବଳିଥିଲା ନା ନାଇଁ? ଗେଟ୍ ପଇସା ତତେ ମୁଁ କେତେ ଟଙ୍କା ଦେଇଛି ତୁ ହିସାବ କରୁନୁ? 4,000, ନା 800 ନା ଯେତି 4,080 ନାଇଁ ଟଙ୍କା ନାଇଁ ହେଇଛି। ଯଦି ଆପଣ ଜାଣିଛନ୍ତି, ଯଦି ମୁଁ ଗୋଟେ ଲସ୍ କରିଛି, ଏତେ ଟଙ୍କା ଲସ୍ କରି ଫେଣି ଦୋକାନ ଛାଡିକି ଆସିକି କରୁଛି ଆପଣଙ୍କ ଇଏରେ। ଯେ ଗେଟ୍ କାମଟା ତୁ କଣ ପଇସା ଇନଭେଷ୍ଟ କରି କରିଥିଲୁ କି ସେଇଟା କାମଟା କହୁନୁ? ଆପଣ ବା ତଥାପି ମୁଁ କହିଥିଲେ ତତେ ଯେତିକି ଦେଇଛି, ତୁ ଦେଖ ସେଥିରେ କେତେ ଟଙ୍କା ଲାଭ ଅଛି। ନା ଆଁ ଆପଣ କଣ କହିଲେ? ଆସ ତୁ ଗେଟ୍ କାମ ଟା କରିବୁ, ମତେ କହିଲେ ନା ନାଇଁ? କରିବୁ ମାନେ ତୁ ପଇସା ଇନଭେଷ୍ଟ କରି କରିଥାନ୍ତୁ ନା। ମତେ ବା କହିଲେ ଯୋଉ ହଉଛି, ମୁଁ କହିଲି ସାର୍ ଆଉ ଇଏ ପଇସାରେ କରିଦିଅନ୍ତୁ। ହଁ କରିଦବା ସେଇଥିରେ ଆଉ। ପୂଜା ପଇସା ଥିଲା କି? ପୂଜା ପଇସା 6,300 ଟଙ୍କା ଥିଲା ନା। ଆଉ ତାପରେ ବିନତା ପାଖରେ 6,300 ଟଙ୍କା ଥିଲା, ତତେ ଦେଖେଇଥିଲା ନା ନାଇଁ? ବ 6,300 ରୁ ତତେ 4,300 ଟଙ୍କା ଦେଇଥିଲି। ମୁଁ ସେଥିପାଇଁ ଦୋକାନ ବନ୍ଦ କରି ଆପଣଙ୍କ ପଛରେ ବୁଲୁଛି। ମୁଁ କହିଲି ସାର୍ କୋଉଠି ହେଲେ ନଗେଇଦେବେ, ଇଏ ଠକେଇଦେବେ। ଦେଖିଲା ବେଳକୁ ମୁଁ ଓଲଟି ଏମିତି ଯେ ଘରେ ଝଗଡା, ସୁନା ବନ୍ଧା ପଡିଛି 2 ସୁନା ଜାଗାରେ। ବନ୍ଧା ନାହିଁ, ଶୁଣୁ ଏଇ ଜିନିଷ ଗୁଡାକ ତୋର ଯୋଉ ପ୍ରୋବ୍ଲେମ ଟା ଏବେ ହଉଛି ନା, ଏ ପ୍ରୋବ୍ଲେମ ଟା କଣ୍ଟିନ୍ୟୁ ହବ, ଏ ପ୍ରୋବ୍ଲେମ ଟା ବନ୍ଦ ହବନି ଆଉ। ଜମା ହବନି ସାର୍, କାହିଁ ହେଲା ହବ? ଏତେ ହବନି ବର୍ଷ ବନ୍ଦ ହେଲାଣି କହିଲା ମୁଁ ତତେ ମୁଁ ଜମା ହବନି ସାର୍। କାରଣ ଦେଖେ ତୁ ମୁଁ ଏବେ ପୁରା ହଁ ବର୍ଷେ ତୁ 1.5 ବର୍ଷ ରଖିଦେଲୁ କୋଉଠୁ ତଳେ ପଇସା, ଏଇଠୁ 16,000 ରଖିଦବୁ, କାଢୁ 2,000 କରିଦବୁ, 1,000 କରିଦବୁ, ଏଇ ପ୍ରୋବ୍ଲେମ ଟା ଚାଲିବ ତୋର। ଏଇଟା ସଲ୍ଭ ହବନି, ଏ ପ୍ରୋବ୍ଲେମ ଟା ନା ଦେଖିବୁ। ନା ଜମା ହବନି ମୋର। ହବନି ଏଇଟା ମୋର ତୋର ଯଦି ଜମା ସଲ୍ଭ ଭଗବାନ ମତେ କେତେବେଳେ ମାନେ ଇଏ କରିନଥିଲେ। ଯଦି କେବେ ସଲ୍ଭ ହେଇଗଲା, ତାହେଲେ ମତେ କହିବୁ, ହଁ ସାର୍ ମୁଁ ଏବେ ଠିକ ହେଇଗଲି, ପୁରା ଆପଣଙ୍କୁ ପଇସା ରଖିଦେଇଥିଲି, ପୁରା ଆଉ ମୁଁ ସାର୍ ଏବେ ଶାନ୍ତିରେ ହଁ ଅଛି। ଆଜ୍ଞା। ହବ ନାହିଁ କେବେ ହେଲେ, ତୁ ନିଜେ ଦେଖିବୁ। ନା ମୁଁ ପୁରା ଭଲରେ ଥିଲି ବା ସାର୍। ଦୋକାନ ଖୋଲିକି ଯାଇକିରି ମୋର ଇଏ କରିଥିଲି, ମୋର ଭଲରେ ଥିଲି। ଆଉ ତୁ ଗୋଟେ କହିବୁ ଯଦି ଏତେ ପଇସା ଖାଇଦେଲା, ସିକ୍ୟୁରିଟି ଖାଲି କଟୁଛି ପରା 10%। 17,000 ରୁ ଯୋଉ ସିଏ ଯୋଉ କାମଟା କରିଥିଲା, 17,000 ତାର 23,000 ଟଙ୍କା ବିଲ୍ ହେଇଥିଲା, ଯୋଉ କେବୁଲ ଟ୍ରେନ୍। ସିଏ ତାର ଦେଇ ଦେଇକିରି ଆପଣଙ୍କୁ କେତେ ଦେଲା ଡାଇରେକ୍ଟ 17,000 ନା? 14,000 ଟଙ୍କା ଦେଇଛି ସିଏ ମତେ।
14,000 ଟଙ୍କା ସେ ମତେ ଦେଇଛି ହେଲା, ବୁଝିପାରିଲୁ କି? ଆହୁରି 500 ଟଙ୍କା ଦେଇନି ଦବ। 19,000 ଯୋଉ ସମଥିଙ୍ଗ ରୁ 10% ହେଲେ 2,000 ଟଙ୍କା ହେଲା, 17,000 ଟଙ୍କା ସିକ୍ୟୁରିଟି। ସେଇଟା ସିଏ ବର୍ଷେ ପରେ ପାଇବ। କିଏ? ସାମଲ ଗୁଡା। ତାର ବିଲ୍ ଦେଖିବୁ ଆଉ ଥରେ ଆସିବ। ହେଲା 17, DGM ଦେଲା 2,000 ଟଙ୍କା ହେଲା। କେନ୍ଦ୍ରାପଡା କାମରେ ବି 2,000 ନେଇଥିଲେ ସିଏ, ଏଇଟା ନେଲା 2,000। କେତେ ହେଲା? 17 ରୁ 2 ଗଲେ 15,000 ଟଙ୍କା। ଫାଇନାନ୍ସ କୁ ମୁଁ କହିଥିଲି 500 ଟଙ୍କା, ଆଉ ସେ ଯୋଉ ଦେବରାଜ ପଣ୍ଡା ଯିଏ ଏଷ୍ଟିମେଟ କରୁଛି 3 ଜଣଙ୍କ ପେପର ଆଣିଲେ ସେମାନେ 150 ଟଙ୍କା ଲେଖେ ନଉଛନ୍ତି, ଯୋଉ ସମସ୍ତ ଜେରକ୍ସ ଦଉଛନ୍ତି ହେଲା। ଆଜ୍ଞା। ସେ 5 ମାସ ଗଲେ କେତେ ହେଲା କହିଲୁ ତୁ? 14,000 ଟଙ୍କା। ତତେ ମୁଁ କହୁଥିଲି ଆହୁରି 1,000 ଟଙ୍କା କମେଇ କଣ, ତୋର ଯୋଉ କାମ କରିବା ପାଇଁ ସାର୍ କୁ ଦେଇଥିଲି 1,000 ଟଙ୍କା, ସିଏ ହେଲା 13,000 ଟଙ୍କା ହେଲା। 13,000 ରୁ 5,300 କେତେ ଟଙ୍କା ଖର୍ଚ୍ଚ ହେଲା ଏଥିରେ, 7,000 କେତେ ଖର୍ଚ୍ଚ ହେଲା କଲର ରେ ହେଲା, 7 5 କେତେ ହେଲା? 12,000 ଟଙ୍କା। 1,000 କେତେ ଟଙ୍କା? 1,000 ନା 1,500 ଟଙ୍କା ଅଛି। ସେଟାକୁ ମୁଁ 1,400 ଟଙ୍କା ଯୋଉ ବିଲ୍ ଗୋଟେ ଦେଇଥିଲି, ଯୋଉ ଗଛ ଫଛ ଅଣା ହେଇଥିଲା ବିଲ୍ ଟା ଗୋଟେ 2,000 ଟଙ୍କା କରି ଦେଇଥିଲି, ଭୁବନେଶ୍ୱର ଗଛ ହେଇଥିଲା, ସେଟା କିଛି ପଇସା ଦେଲେନି, ସେ ବିଲ୍ ଟାକୁ ସେଠି ଆଡଜଷ୍ଟ କରିଥିଲି ହେଲା। ଯୋଉଦିନ ତୋର ମୋର ଯାଇଥିଲେ ସେଦିନ ଖାଇବା ଖର୍ଚ୍ଚ, ସେ ମାଛ ଫାଛ ଆଣିକି 500 ନା 700 ଟଙ୍କା ଖର୍ଚ୍ଚ ହେଇଥିଲା। ମୁଁ ବେକାର ଗଲି ନା ତେଲ ତୁ ପକେଇ 200 ତୁ ଟଙ୍କା। 200 ଟଙ୍କା, ଆରେ ଶୁଣୁ ସେଗୁଡା ଗଲେ 200 ଟଙ୍କା, ମୁଁ 1,000 ଟଙ୍କା ଦେଇଥିଲି ନା ନାଇଁ? ତୁ ଗୋଟେ ସେକେଣ୍ଡ ପାଇଁ ହିସାବ କରିଥାନ୍ତୁ, ଆଉ ଏତିକି ଟଙ୍କା ହେଲା ସାର୍ ଖାଇଦେଲେ, ତୁ ଭାବିଲୁ ସବୁ ମୁଁ ଖାଇଦେଲି ପଇସା ଗୁଡା। ସାରେ ବର୍ଷେ ହେଲାଣି ଆପଣଙ୍କ ପଛରେ ଏବେ ଗୋଡଉଛି। କଣ, ଏବେ ଶୁଣୁ, ଏବେ ଜିନିଷଟା କଣ ହଉଛି ଜାଣିଛୁ ନା? ସମସ୍ତେ ଜାଣିଥିଲେ ଯେ ବାସର ସାରଙ୍କର ଭଲ ରିଲେସନ ଅଛି ବୋଲି, ସମସ୍ତେ ଜାଣିଥିଲେ। ଆପଣ ବେତାଳିଆ କଲେ ନା, ମୁଁ ତ ସେମିତି ବେତାଳିଆ କରିନି, ଆଖି ବୁଝିକି ଭଲ ମୁଁ ବେତାଳିଆ ପାଉଥିଲି ନା। କରିନି। ଆଜି ପର୍ଯ୍ୟନ୍ତ ନାଇଁ, ସମସ୍ତେ ଜାଣିଥିଲେ ସାର୍ ବାସର ଆଉ ସାରଙ୍କର ଭଲ ରିଲେସନ।